କହିପାରି ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି, ଆଉ ଯେଉଁ ଦୁଇଟା ଦଳ ରହିଲେ ପ୍ରମୁଖ ଦୁଇଟା ଦଳ ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ 7 ଦିନ ଯାହା ବି, ମାନେ ଡେଟ୍ ଦେବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି। ଇଭେନ୍ ପବ୍ଲିକ୍ ବି କହିଲେ ଯେ ଡେଟ୍ ଦେଉଛନ୍ତି ତାହେଲେ କନଫର୍ମ କରନ୍ତୁ, ତ ମୁଁ ସେମିତିଆ କିଛି କହିପାରିବିନି। ଆଶୀର୍ବାଦ ପାଇଁ ଅପେକ୍ଷା କରିଛି, ବହୁତ ଜଲ୍ଦି ବହୁତ ଜଲ୍ଦି, ମାନେ ଆପଣଙ୍କୁ 15 ଦିନ କି 20 ଦିନ ୱେଟ୍ କରିବାକୁ ପଡ଼ିବନି, ବହୁତ କମ୍ ଦିନ ଭିତରେ ମୁଁ ଡିକ୍ଲେୟାର କରିବି, କାହିଁକିନା ମୁଁ ଜାଣିଛି ସମସ୍ତେ ଅପେକ୍ଷା କରିଛନ୍ତି। ଇଭେନ୍ ମୁଁ ଯେଉଁ କଣ୍ଟ୍ରିକୁ ବି ଯାଉଛି, ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଗୋଟିଏ ଜିନିଷ ମୋତେ ଚିହ୍ନି ଯାଉଛନ୍ତି ସାଙ୍ଗେ ସାଙ୍ଗେ, କ୍ୟାପ୍ଟେନ୍ ମହମ୍ମଦ କ'ଣ। ଆଉ ଆପଣ, ଆମେ ଅପେକ୍ଷା କରିଛୁ ଆପଣ କେବେ ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିବେ, ଆଉ କେଉଁ ଦଳ, ତାଙ୍କର ବି ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କେଉଁ ଦଳ ଆପଣ ଚଏସ୍ କଲେ। ମୁଁ ସେଠି କିଛି କହିବା ଆଲାଉଡ଼୍ ନଥିଲା, ଦିନେ ନେକ୍ସଟ ଇନିଂସ ଆରମ୍ଭ ହେଲା, ପିଓରଲି ପଲିଟିକ୍ସ ଯାହାକୁ କୁହନ୍ତି, ବହୁତ ଜଲ୍ଦି ବହୁତ, ମାନେ ଜଷ୍ଟ, ମାନେ ମୋତେ ଲାଗୁଛି ଏଇ ପାଖାପାଖି ହେଇଗଲାଣି, 2-3 ଦିନ 5 ଦିନ 7 ଦିନ। କାହା ସେଥିରେ କଥା ହେଇଛି, କେମିତି କଥା ହେଇଛି, କି ସେମାନେ ମୋତେ କଥା ହେଇଛନ୍ତି, ମୋ ସେଥିରେ କଥା ତ ହେଇଛନ୍ତି, ଏଇଟା ତ ଫ୍ୟାକ୍ଟ କି କଥା ହେଇଛି ନା। ମୁଁ କଥା ହେଇଛି ସବୁ ଉଭୟ ଦଳଙ୍କ ସେଥିରେ, ମାନେ ପ୍ରାୟ ଯେତେକ ରେସ୍ପେକ୍ଟେଡ଼ ଦଳ ଅଛନ୍ତି ସମସ୍ତଙ୍କ ସହିତ ମୁଁ କଥା ହେଇଛି, ଏଇଟା ଏଇଟା ହେଉଛି ଫ୍ୟାକ୍ଟ। ଖାଲି ଚଏନ୍ କେଉଁଟା କରିବି, ଚଏସ୍ କେଉଁଟା କରିବି, ସେଇଟା ମୋ ଟିମ୍, ଆମର ଯେଉଁ ଜଟଣୀର ଟିମ୍, ଯେଉଁ ଗୁରୁଜନ ମାନେ ଅଛନ୍ତି ବାବାଙ୍କ ସାଥିରେ 50-60 ବର୍ଷ ହେଲାଣି, ତାଙ୍କ ସାଥିରେ ସେମାନେ ବି ଫାଇନାଲ୍ କରିକି ଗୋଟେ ଚଏସ୍ ଦେଇସାରିଲେଣି। ଫାଇନାଲ୍ ଫାଇନାଲ୍ ବାବାଙ୍କ ଆଶୀର୍ବାଦ, ଆଉ ଆନାଉନ୍ସ ବାବା ହିଁ କରିବେ ଆଜ୍ଞା। ସେଇଟା ଏଇଟା ଯେହେତୁ ମୁଁ ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିଗଲି, ମୋତେ ଚଳେଇଲା ଭଳିଆ ହିଁ କଥା କହିବାକୁ ପଡ଼ିବ। ବାପା କିଏ କାହାଠୁ କମ୍ ନାହାନ୍ତି, କିଏ କାହାଠୁ କମ୍ ନାହାନ୍ତି, ଇନଫ୍ୟାକ୍ଟ ଇନଫ୍ୟାକ୍ଟ ଉଭୟ ଦଳ ଇଣ୍ଟରେଷ୍ଟ ସବୁଆଡ଼ୁ ଆସିଛି। ବିଜେପିର ଫ୍ଲୋ ଯେଉଁ 3ଟା ଷ୍ଟେଟ୍ ପରେ ବହୁତ, ମାନେ ଏନର୍ଜେଟିକ୍ ହେଇଛନ୍ତି ସେମାନେ ବି, ତାଙ୍କ ଭିତରେ ବହୁତ ଏନର୍ଜି ବି ଆସିଛି, ସେମାନେ ବି ବହୁତ ବଢ଼ିଆ ପ୍ଲାନିଂରେ ଆସୁଛନ୍ତି, ଡେଫିନେଟଲି ସେମାନେ ବି ବହୁତ ବଢ଼ିଆ କମ୍ପିଟ୍ କରିବେ ଏବେ, ଯେ ସେମାନେ ଗିଭ୍ ଅପ୍ କରିବେନି। ତାଙ୍କର ଯେଉଁ ଅଫର୍ କି ତାଙ୍କର ଯେଉଁ ଏନର୍ଜି ଏଇନେ ଅଛି, ମୁଁ ଭଲ ଲାଗିଲା। କମ୍ପିଟିସନ୍, ହେଲ୍ଦି କମ୍ପିଟିସନ୍ ହେବା ଦରକାର, ତାହେଲେ ଡେମୋକ୍ରେସି ପାଇଁକି ବହୁତ ଭଲ, ଗଣତନ୍ତ୍ର ପାଇଁ ବହୁତ ଭଲ, ଆମକୁ ଅପୋଜିସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ। ଆପଣ ଆଜ୍ୟୁମ୍ ଯାହା କରିପାରନ୍ତି ମୁଁ କହିପାରିବିନି, କିନ୍ତୁ ବହୁତ ବଢ଼ିଆ କମ୍ପିଟିସନ୍ ହେବାର ଅଛି, ଖେଳ ବହୁତ ବଢ଼ିଆ ଲାଗିବ, ଯେଉଁ ଖେଳ ହେବେ ଯେଉଁ ଆରମ୍ଭ ହେଇଛି ଏବେ, ଯେ ବହୁତ ବଢ଼ିଆ ଖେଳ ହେବ, କାହିଁକିନା ଏଇ ଯେଉଁ ଏନର୍ଜି ତାଙ୍କ ଭିତରେ ଆସିଛି 3ଟା ଷ୍ଟେଟ୍ ଜିତିଲା ପରେ, ମେଜର ଷ୍ଟେଟ୍ସ, ଆଉ ଯେଉଁ କନଫିଡେନ୍ସରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି ଯାଉଛନ୍ତି, ଜେନେରାଲ ଇଲେକ୍ସନ୍ ପାଇଁ ବାହାରିଛନ୍ତି, ମୋତେ ଲାଗୁଛି ଯେମିତି ହେଲେ ବିଜେଡ଼ିକୁ ବି ତା'ର ରେଡ଼ି ହେଇଯିବାକୁ ପଡ଼ିବ। ସେ ଯେଉଁ ଆଜ୍ୟୁମ୍ କରିଥିଲେ କି ଆମେ ଫୁଲ୍ ଫ୍ଲୋରେ ଫୁଲ୍ ସ୍ୱିପ୍ରେ ପଳେଇ ଆସିବୁ, ବହୁତ ଇଜିଲି ପଳେଇ ଆସୁ, ସେଇଟା ହେବ ନାହିଁ, ମୁଁ ମୋର ଯାହା ଅନୁମାନ ଅଛି, କାହିଁକିନା ତାଙ୍କ ମୁଁ ଏତେ ଏନର୍ଜି ଆଗରୁ ଦେଖିନଥିଲି ବିଜେପି। ଆଜ୍ଞା, ନା ନାଇଁ, ମୁଁ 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 ହେଉଛି 2ଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ ଆମ ଷ୍ଟେଟ୍ରେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ବାଲାନ୍ସ କରୁନି ମୁଁ, କିନ୍ତୁ 2ଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ସେଣ୍ଟର୍ରେ ସେ ବହୁତ ନାଁ କରିଛନ୍ତି, ଆଉ ଅଲ୍ ଓଭର୍ ଇଣ୍ଡିଆ ଦି ଗୁଡ୍ ପ୍ରାଇମ, ମାନେ ଚିଫ୍ ମିନିଷ୍ଟର ହିସାବରେ ସେ କରିଛନ୍ତି। ଆଉ ଅଧିକ ଅଧିକ କେମିତି କାହାକୁ ଭଲ ପାଏ, ରେସ୍ପେକ୍ଟ ଅଛି ସମ୍ବନ୍ଧୀୟ ପାଇଁ, ସମ୍ମାନ ଅଛି। ମୁଁ ବହୁତ ଜଲ୍ଦି ଚାହୁଁଛି ଯେ ମୋ ବାବାଙ୍କର ଯେଉଁ ଆଶୀର୍ବାଦ, ଫାଇନାଲ୍ ଆଶୀର୍ବାଦ, ଆମେ ଆମର ଚୟନ ଅଲରେଡ଼ି କରିସାରିଲୁ, ଆମର ଏଣ୍ଟାୟାର ଟିମ୍ ଅଲରେଡ଼ି ବାବାଙ୍କୁ କହିସାରିଲେଣି ଏଇ ଦଳ ବୋଲି, କେଉଁ ପର୍ଟିକୁଲାର ଦଳ ଆମେ ଅଲରେଡ଼ି ତାଙ୍କୁ କହିସାରିଲୁ, ସିଏ ଫାଇନାଲି କରି, ନାଇଁ ନାଇଁ ଫାଇନାଲ ହେଉଛନ୍ତି ବାବା। ବାବା ଯଦି କହିଲେ, ବାବା ଯଦି କହିଲେ ଯେ ରାଜନୀତିରୁ ସନ୍ନ୍ୟାସ, ତ ରାଜନୀତିରୁ ସନ୍ନ୍ୟାସ, ଯଦି ବାବା ମୋତେ ସେଇ 2-3ଟା ଯେଉଁ ଚଏସ୍ ଆମେ ଦେଇଛୁ ତା ଭିତରୁ କେଉଁ ବି ଦଳ କହିବେ, ତ ସେଇଆ ମାନି, ଯାହା ବାବା କହିବେ ସେଇଟା ଫାଇନାଲ। ନା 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 ନା, କେବେ କେବେ ନାହିଁ, ଆଜି ପର୍ଯ୍ୟନ୍ତ କେବେ ଜୀବନରେ ବାବା କେବେ ବି କେଉଁ ଡିସିସନ୍ ଆମ ଉପରେ ଥୋପି ନାହାନ୍ତି, ଏଣ୍ଟାୟାର ଫ୍ୟାମିଲି। ତ ଆଜି ଏବେ ବି ତାଙ୍କୁ ପଚାରିବେ, ସେ ଅଛନ୍ତି ସେଇଠି ପଚାରି ପାରନ୍ତି, ସେ କେବେ କହିନାହାନ୍ତି ତୁ ଏଇ ଦଳ କି ସେ କ'ଣ, ସେ କେବେ କେବଳ କଂଗ୍ରେସରେ ରହିକି ସେ ଚାହିଁବେ ପୁଅ ବିଜେପି ସିଏ ଚାହିଁବେ ଯେ ତମେ ତମର ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନିଅନ୍ତି। ମୁଁ ଭାବୁଛି ଯେ ସିଏ ଆଜିକା ସୋସାଇଟିରେ କାହା ଉପରେ କେଉଁ ନିଷ୍ପତ୍ତି ଥୋପିବା କଥା ନୁହଁ, ସମସ୍ତେ ଯିଏ ଯାହାର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ, ଇଣ୍ଡିପେଣ୍ଡେଣ୍ଟ ଏକ୍ସପିରିଏନ୍ସରେ ତାଙ୍କ ଚୟନ କରାଯାଉ, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ଜୀବନ ସାରା କରେଇ ଆସିଛନ୍ତି, କରିଛନ୍ତି, ଏବେ ବି ସେ ସେଇଆ ହିଁ କରିବେ। ତୋ ଇଚ୍ଛା, ତୁ ଯେଉଁ ଯେଉଁ ଦଳ ତୁ ଚାହୁଁଛୁ, ଯେଉଁଥିରେ କି ତୁ ସେବା କରିପାରିବୁ ସବୁଠୁ ଅଧିକା, ସେଇଆ ହିଁ ଚୟନ କର। ନାଇଁ ନାଇଁ, ମୁଁ କହୁନି ସେ କଥା କେବେ ନାହିଁ, ମୁଁ କେବେ, ମୁଁ ମାନେ ସମୟରୁ ଆଗରୁ ଆନାଉନ୍ସ କରେ, ଏଇଟା ଭୁଲ। ମୋ ବାପାଙ୍କର ଆଶୀର୍ବାଦ ମୋତେ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁକି, ଆନାଉନ୍ସ ସିଏ ହିଁ କରିବେ ମୋ ପାଇଁ, ମୁଁ କେବେ ମୋ ପାର୍ଟିରୁ କରିବିନି। ବହୁତ କମ୍ ଦିନ ରହିଲା, ମାନେ କାଲି ବି ହେଇପାରେ କି ପରଦିନ ହେଇପାରେ, ଏଇ ଟାଇପ୍ର ସିଚୁଏସନ୍କୁ ଆସିଯାଇଛି ଆମେ।
କାହିଁକିନା ମୁଁ ଫ୍ରି ହେଇଗଲି ମୋ ଚାକିରିରୁ। ଏବେ ମୁଁ କେଉଁ ବି ପଲିଟିକାଲ ଷ୍ଟେଟମେଣ୍ଟ ଦେଇପାରିବି, କେଉଁ ବି ପଲିଟିକାଲ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରିବି, ରାଲିରେ ଯାଇପାରିବି, ପତାକା ଧରିପାରିବି, ଯାହା ଚାହିଁବି କରିପାରିବି ଗୋଟେ ଫ୍ରି ସିଟିଜେନ୍ ହିସାବରେ। କିନ୍ତୁ ଚଏନ୍ ସିଏ ହିଁ ଆନାଉନ୍ସ କରିବେ, ଚଏସ୍ ସିଏ ହିଁ ଆନାଉନ୍ସ କରିବେ। ମୁଁ ଜାଣିଛି ଏଇ ଦୁଇ ତିନି ଦିନ ଭିତରେ ସେ କରିବେ ବୋଲି ମୁଁ ଆଶା କରୁଛି। ଅତି ବେଶୀ ହେଲେ ଆଉ କ'ଣ 4-5 ଦିନ ହେଇଯିବ ସେଇଟା। ଓକେ, ବଟ୍ କେଉଁ ଦଳ କେମିତି ମୁଁ ଚଏସ୍ ନାହିଁ। ମୋ ରିସର୍ଚ୍ଚ ମୋତେ ଯାହା କହିଛି ଯେ ବିଜେପି ବହୁତ ଷ୍ଟ୍ରଙ୍ଗ ହେଇକି ଆସୁଛି। ସିଏ ଏଇ ଜେନେରାଲ ଏନ୍ଭାରମେଣ୍ଟ ଯେମିତି ସେମାନେ ଜିତିକି ଆସିଲେ ଅଲଗା ଷ୍ଟେଟ୍, ସେମାନେ ବହୁତ ଭଲ ଆଟାକ୍ କରିବେ ଏବାଜି, ଗିଭ୍ ଅପ୍ ବିଲକୁଲ କରିବାର ନାହିଁ। ତ ବହୁତ ବଢ଼ିଆ କମ୍ପିଟିସନ୍ ହେବ, ଗଣତନ୍ତ୍ର ପାଇଁ ବହୁତ ବଢ଼ିଆ ହେବ, ଏବାଜି ଇକ୍ୱାଲ ଫାଇଟ୍ ହେବ। ଆପଣଙ୍କର ଲଢ଼େଇ ବିଜେଡ଼ି କହିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।